ପୂର୍ବତନ ମନ୍ତ୍ରୀ ଗୋଟିଏ କଲେକ୍ଟରକୁ ମେମୋରାଣ୍ଡମ୍ ଦେଉଛି, ଆଉ କଲେକ୍ଟର ବସିକିରି ମେମୋରାଣ୍ଡମ୍ ନେଉଛନ୍ତି। ତ ଏମିତିଆ ଏମ୍ ଏଲ୍ ଏ ମାନେ କେଉଁ ଷ୍ଟାଣ୍ଡାର୍ଡ଼ର ବୋଲିକରି ଆପଣ ବିଚାର କରିବେ? ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଟାର୍ଗେଟରେ ବିଜେଡି ବିଧାୟକ, ଫଟୋ ଦେଖାଇ ବିଜେଡି ବିଧାୟକଙ୍କୁ ଧୋଇଦେଲେ ଜୟନାରାୟଣ। କହିଲେ ଦରି ପକାଇବା, ଟେଣ୍ଟ ବାନ୍ଧିବା ବିଜେଡି ବିଧାୟକଙ୍କ କାମ। ଜିଲ୍ଲାପାଳଙ୍କ ଆଗରେ ଏମିତି ଅସହାୟ ହୋଇ ଛିଡ଼ା ହେବା ବିଧାୟକଙ୍କ ଦମ୍ କେତେ ଦର୍ଶାଉଛି। ଜୟନାରାୟଣ କହିଲେ ରୋହିତ ପୂଜାରୀ ଅସହାୟ, ତାଙ୍କର ଦମ୍ ନାହିଁ। ଭଲକରି ନଜର ପକାନ୍ତୁ ଏହି ଫଟୋ ଉପରେ। ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବାହୁବଳୀ ବିଧାୟକ ରୋହିତ ପୂଜାରୀ। ରେଢ଼ା କଲର ଏହି ବିଧାୟକ ସ୍ମାରକପତ୍ର ଦେଉଥିବା ବେଳେ ପାଖରେ ଉପସ୍ଥିତ ଅଛନ୍ତି ବିଜେଡି ସଂଗଠନର ଆଗଧାଡ଼ିର ନେତା। ଆଉ ସ୍ମାରକପତ୍ର ନେବା ସମୟରେ ଜିଲ୍ଲାପାଳ କେମିତି ନିଜ ଆସନରେ ବସିଛନ୍ତି ଆଉ ଥରେ ନଜର ପକାନ୍ତୁ। ଗଣତନ୍ତ୍ରରେ ଲୋକପ୍ରତିନିଧି ସବୁଠାରୁ କ୍ଷମତାଶାଳୀ ହୋଇଥିବା ବେଳେ ଏଠି ଲୋକପ୍ରତିନିଧି କାହିଁକି ଅସହାୟ ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ଆଉ ଜୟନାରାୟଣ ତ ପ୍ରଶ୍ନ କରିନାହାନ୍ତି, ବରଂ ବିଜେଡି ବିଧାୟକ ଦରି ପକାଇବା ଓ ଟେଣ୍ଟ ବାନ୍ଧିବା ନେତା ବୋଲି କହି ସିଧା ସିଧା ରୋହିତ ପୂଜାରୀଙ୍କୁ ଧୋଇ ଦେଇଛନ୍ତି। ଆଉ ରୋହିତଙ୍କୁ ଉଦାହରଣ ଦେଇ ବିଜେଡି ଦଳର ବିଧାୟକ ଓ ନେତାମାନଙ୍କ ସ୍ୱାଭିମାନ ଉପରେ ସିଧା ସିଧା ହମଲା କରିଛନ୍ତି। ଏମାନଙ୍କ ଦେହରେ ନା ସ୍ୱାଭିମାନ ଅଛି, ନା କିଛି ଲଜ୍ଜା ଅଛି। ହେଇଛନ୍ତି, ଦେଖନ୍ତୁ କେତେ ବୟସର ଝିଅଟେ, 30 ବର୍ଷ ଭିତର ଝିଅଟେ ହେଇଥିବ। ଏଇଠି ରୋହିତ ପୂଜାରୀ, ଏଇଠି ତାଙ୍କର ପୂର୍ବତନ ଜିଲ୍ଲା ସିଦ୍ଧାର୍ଥ ଦାସ, ଏଭଳି ନେତାମାନେ ଏଠି ଅଛନ୍ତି। ଆଉ ସେ ଚେୟାର ଛିଡ଼ା ବି ହେବା ପାଇଁ ପସନ୍ଦ କରୁନାହାନ୍ତି। ତ ଏମାନେ କେତେ ଗୁରୁତ୍ୱ ଦେଉଛି ଜିଲ୍ଲା ପ୍ରଶାସନ ଏମାନଙ୍କୁ ଏ ଫଟୋରୁ। ସେପଟେ ବିଜେପିର ନେତାଙ୍କୁ ରୋହିତ ପୂଜାରୀ ଟାର୍ଗେଟ କରି ପ୍ରତିକ୍ରିୟା ଦେଇଥିବା ବେଳେ ଆଜି ଏହାର ଜବାବ ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି ରୋହିତ ପୂଜାରୀ ଏବେ ଅସହାୟ ହୋଇ ପଡ଼ିଛନ୍ତି, ଆଉ ସେଥିପାଇଁ ସେ ବାଉଳ ହେଉଛନ୍ତି। ନିକଟରେ ମନ୍ତ୍ରିମଣ୍ଡଳରୁ ରୋହିତ ତଡ଼ା ଖାଇଛନ୍ତି, ନିଜ ଦଳରେ କୋଣଠେସା ହୋଇଯାଇଛନ୍ତି, ନିଜର ଆଉ କୌଣସି ପତିଆରା ନାହିଁ, ରୋହିତ ସେଥିପାଇଁ ବିଳିବିଳି ହେଉଛନ୍ତି। ଯାହା ଦେଖୁଛି ତାଙ୍କର ନିଜ ଏଇଠି ନେତୃତ୍ୱ ରହିଛନ୍ତି, ତାଙ୍କର ନିଜ ଉପରେ ଆଉ ବିଶ୍ୱାସ ନାହିଁ। ସେ ନା ଅନ୍ୟ ସଂସଦୀୟ କ୍ଷେତ୍ରରୁ କିଭଳି ଆମଦାନୀ କରିକି ନେତା ଏଠି ତିଆରି କରିବେ ସେ ଚିନ୍ତାରେ ଅଛନ୍ତି। କିଏ ଆମଦାନୀ ନେତା, ତା ନାଁଟା କୁହନ୍ତୁ, କିଏ ଆମଦାନୀ ନେତା? ଆମର ତ ନାଉରୀ ନାୟକ ଅଛି, ଏମ୍ ଏଲ୍ ଏ ବେଙ୍ଗାଲି, ମୁଁ ତ ଅଛି ଲୋକାଲ ଲୋକ, ଆଉ ରବି ନାୟକ ତ ଆଦିବାସୀ ଲୋକ, ସେ ଲୋକାଲ ଲୋକ, କିଏ ଆମଦାନୀ ନେତା ହେଲା? ନୀତିଶ ଗଙ୍ଗଦେବ ଦେବଗଡ଼ର ଲୋକ, ତ ଆମଦାନୀ ନେତା କିଏ ହେଲା? ରୋହିତ ପୂଜାରୀ କେଉଁଠୁ ଆସିଛନ୍ତି? ମୁଁ ତ କାଲି କହିଥିଲି ରୋହିତ ପୂଜାରୀ କେଉଁଠୁ ଆସିଛନ୍ତି ଆମେ ଜାଣିନୁ, ରାଉରକେଲାରେ ରହୁଥିଲେ ବୋଲିକି ଶୁଣିଥିଲୁ। ତ ଆମଦାନୀ ନେତା କିଏ? ଆମଦାନୀ ନେତା ସିଏ, ଆଉ ଯେଉଁ ଲୋକ ଏଇ 25 ବର୍ଷରେ ଓଡ଼ିଆ କହି ଜାଣିନାହିଁ, ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟ, ଓଡ଼ିଶା କଲଚର୍ କିଛି ଜାଣିନାହିଁ, ସେଇ ଲୋକ ତ ଆଜି ମୁଖ୍ୟମନ୍ତ୍ରୀ 23 ବର୍ଷ ଧରିକି ହେଲା। ଅଡୁଆରେ ପଡ଼ିଯାଇଛନ୍ତି ବିଧାୟକ ରୋହିତ ପୂଜାରୀ, ନିଜ ଦଳରୁ କୋଣ ଠେସା, ପ୍ରଶାସନିକ ସ୍ତରରୁ ତାଙ୍କୁ ଗୌଣ କରି ଦିଆଯାଇଛି, ତାଙ୍କୁ ଦଳରେ ଆଉ ସମ୍ମାନ ମିଳୁନାହିଁ। ଆଉ ବିରୋଧୀ ମଧ୍ୟ ଏ ସମୟରେ ତାଙ୍କୁ ସମାଲୋଚନା କରୁଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ରୋହିତ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।